କାର୍ଡ ପୁରା କାମ। 2.5 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ। ଇରାଞ୍ଜିର ବର୍ଣ୍ଣମାଳା ଉଚ୍ଚାରଣ ଓ ଶବ୍ଦ ଗଠନର ସହିତ ଇରାଞ୍ଜିରେ ଫଳ, ପନିପରିବା, ପଶୁପକ୍ଷୀଙ୍କ ନାମ, ସଂଖ୍ୟା ଗଣନା, ସାତବାର ନାମ, 12 ମାସର ନାମ, ଯାନବାହନ, ଇରାଞ୍ଜି, ହିନ୍ଦୀ ଓ ସଂସ୍କୃତିର ଶ୍ଲୋକ ନିର୍ଭୁଲ ଭାବରେ ଉଚ୍ଚାରଣ କରିପାରୁଛନ୍ତି ବିସ୍ମୟ ବାଳକ ନମ୍ୟ ନମିତ। ବୌଦ୍ଧ ବ୍ଲକ ମୁଣ୍ଡିପଦର ପଞ୍ଚାୟତ ଅନ୍ତର୍ଗତ ରାଉତବାହାଲ ଗ୍ରାମର ସମାଜସେବୀ ନରେଶ କୁମାର ପ୍ରଧାନ ଓ ମା ପୟସିନୀ ମେଣ୍ଡେଲିଙ୍କ ପୁଅ ହେଉଛନ୍ତି ନମ୍ୟ। ସବୁଠୁ କମ୍ ବୟସର ଶିଶୁ ଭାବେ ଚଳିତ 2023 ବର୍ଷ ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇପାରିଛନ୍ତି ସେ। ଏ ଖବର ପ୍ରସାରିତ ହେବା ପରେ ବହୁ ବୁଦ୍ଧିଜୀବୀଙ୍କ ପାଖରୁ ପ୍ରଶଂସାର ସୁଅ ଛୁଟୁଛି। ଯେତେବେଳେ ନମ୍ୟ କଥା କହିବା ଶିଖିଲା, ସେତେବେଳେ ତାକୁ ଗୋଟିଏ ଥର ଯାହା କହିବ ତାକୁ ମନେ ରଖିପାରୁଥିଲା। ଏପରି ଦକ୍ଷତା ଦେଖି ତାକୁ ଅନେକ ଖେଳଣା, ଚିତ୍ର ବହି ଆଦି ଆଣିଦେଇ ପାଠ ପଢ଼ାରେ ମା ଓ ଜେଜେମା, ବଡ଼ ଭାଇଙ୍କ ଭୂମିକା ବହୁତ ବୋଲି କହନ୍ତି ବାପା। ଏଥିରେ ତାଙ୍କ ତାଙ୍କର ସବୁ କିଛି ଅବଦାନ ଅଛି ଆଉ ବିଶେଷ କରି ତାଙ୍କ ମା ମ୍ୟାଡ଼ମ୍, ତାଙ୍କର ଆମର ମ୍ୟାଡ଼ମ୍, ସେ ସବୁବେଳେ ଚେଷ୍ଟିତ ଅଛନ୍, ଚେଷ୍ଟିତ ରହିଛନ୍ ଆଉ ବହୁତ ପରିଶ୍ରମ କରିଛନ୍। ଆମେ ଜାଣିନାଇଥିଲୁ ଯେ ଏତେ ବୟସ, ଏତେ ଖୁବ୍ ତାମାନେ କମ୍ ବୟସରେ ଏତେ କିଛି ଜିନିଷ ସେ ମନେ ରଖିପାରବା ଆଉ ଆମେ ବି ଜାଣିନାଇଥିଲୁ। ଯେତେବେଳେ ବଡ଼ ଭାଇ ଆମକୁ ଅନୁପ୍ରେରିତ କଲେ ଯେ ନାଇଁ, ଆମେ ସେ ଇଣ୍ଡିଆ ବୁକ୍ ଗୋଟେ ରେକର୍ଡ଼ ବୋଲି ଗୋଟେ ଅଛି ଆଉ ସେ ଜାଗାରେ ତାକୁ ଗୋଟେ ଟ୍ରାଏଲ୍ କରାଯାଉ ବୋଲି ସେ କହିଲେ। କହିଲା ପରେ ଆମେ ସେଟା ଆମେ ଚେଷ୍ଟିତ କଲୁ, ଯାହାଫଳରେ ତାର ଏତେ କମ୍ ବୟସରେ ଯେନ୍ ସେ ବର୍ତ୍ତମାନ ଯେନ୍ ଚେଷ୍ଟା କଲା ପରେ ଏତେ କମ୍ ବୟସରେ ଯେନ୍ ଜିନିଷଟା ସେ ଏବେ ପାଇପାରିଲା, ସଫଳତାଟା ଯେନ୍ ପାଇପାରିଲା, ସେଥିରେ ଆମେ ଭାଇ ବହୁତ ଖୁସି। ଆଗାମୀ ଦିନରେ କାଣା କରବା? ଆଗାମୀ ଦିନରେ ସେ ଗୋଟେ is କିମ୍ବା ବଡ଼ କିଛି ଗୋଟେ ପଦ ପଦବୀରେ କିଛି ଗୋଟେ କରିପାରବା ବୋଲିକି ଆମେ। ବିସ୍ମୟ ବାଳକ ନମ୍ୟ ନମିତ ମାତ୍ର 2 ବର୍ଷ 7 ମାସ ବୟସରେ ସୃଷ୍ଟି କଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ। ଜଣେ କୁନି ଶିଶୁ ବିଚକ୍ଷଣ ସ୍ମରଣ ଶକ୍ତି ଯୋଗୁଁ କରିଛନ୍ତି ରେକର୍ଡ। ମାତ୍ର 2 ବର୍ଷ 7 ମାସ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ହାସଲ କରିଛନ୍ତି। ନମ୍ୟ ଏଭଳି ବିଚକ୍ଷଣ ପ୍ରତିଭା ଯୋଗୁଁ ପରିବାରରେ ଖୁସି ଆଣିବା ସହ ଅଞ୍ଚଳରେ ବେଶ୍ ସୁନାମ ଆଣିଛନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।